ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ବିଲ ବୁଲିବାକୁ। ବିଲ ବୁଲୁଛି, ବହୁତ ଖୁସି ଲାଗୁଛି ଦେଖିକି। ଆମ ବିଲରେ ବହୁତ ପ୍ରକାର ଚାଷ ହେଇଛି। ଯେତେ କଖାରୁ ହେଇଛି ଦେଖନ୍ତୁ, ପୋଇ ଲାଗିଛି, ସବୁ ପ୍ରକାର ଚାଷ ହେଇଛି। ମୋତେ ଭାରି ଖୁସି ଲାଗୁଛି। ଏ ଚାଷ ସବୁ ମୋ ଭାଇ କରିଛନ୍ତି। କଥାରେ ଅଛି, ଜାଣିଛନ୍ତି ଭାଇମାନେ, କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଆର କହିବାର ମାନେ ହେଉଛି, ଯିଏ ଚାଷ କରେ ନା, ତାକୁ କୌଣସି ରୋଗ ବୈରାଗ ହୁଏନି। କାହିଁକିନା ଚାଷ କାମ କରିବା ଦ୍ୱାରା ଅଧିକ ପରିଶ୍ରମ ପଡ଼େ। ପରିଶ୍ରମ କରିବା ଦ୍ୱାରା ମଣିଷକୁ କୌଣସି ରୋଗ ବୈରାଗୀ ହୁଏନି। କଥାରେ ଅଛି ହେଲା ନା, ଯିଏ ଚାଷ କରୁଥିବ ସେ ସତେଜ ପନିପରିବା ଖାଏ ଆଉ ତା ପରିବାରକୁ ସତେଜ ପନିପରିବା ଯୋଗାଏ। କିନ୍ତୁ ଆମେମାନେ କ'ଣ କରୁଛେ? ଅଧିକା ପଇସା ରୋଜଗାର କରୁଛୁ, କିନ୍ତୁ ଆମେ ଏଇ ସତେଜ ଜିନିଷ ପାଇପାରୁନେ। କାହିଁକି ନା ଆମେ ବଜାରକୁ ଗଲେ ପନିପରିବା ଆଣିବା ପାଇଁ, ବେପାରୀ ସେ ପନିପରିବାକୁ ବହୁତ ଦିନ ଧରି ରଖିଥାଏ। ସେଥିରେ ବହୁତ ଦିନ ରଖିବା ପାଇଁ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ କରିଥାଏ। ସେଇ ଜିନିଷକୁ ଆମେ କ'ଣ ଖାଉଛେ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, କିଛି କିଛି ନିଜ ବାଡ଼ିରେ ଯେମିତି ପାରିଲେ ଚାଷ କରନ୍ତୁ। ତେଣୁକରି ସତେଜ ପନିପରିବା ଆମେ ଖାଇବା। ସତେଜ ପନିପରିବା ଖାଇବା ଦ୍ୱାରା ଆମକୁ କୌଣସି ରୋଗ ହୁଏନି। କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଜୟ ଜଗନ୍ନାଥ।